सर हमको देखि देखि स्क्रिप्ट लिखले हाउ स्ट्रेंज आई वाज शॉक्ड मुकेल माने देखिले एपटे देखुतांती साइड अनुतांती फेर देखुतांती गोडोठ मुंडो जाय स्क्रिप्ट लिखुतांती हां संजय नायक सर 15 मिनट परे मु सेतो 10टा कॉफी पी सैलेने हला टेंशन रे हां जय जगन्नाथ जय जगन्नाथ तो फाइनली गौरव आपण सहित एत दिन पर देखा होची एंड ऑब्वियसली आप पछे गोटे बहुत बड़ रीजन अच्छी माँ पेटर मु जग चेता तो या पछे कारण कौन अच्छी एमती कम पाई स्टोरी लाइन टैग लाइन कहीं नि जाए हाँ एक्चुअली छुआटा हूँ स्पेशल चाइल्ड ब्लेस्ड चाइल्ड पूरा कहले कहानीटा जना पड़ तेणु दर्शक मैंने देखिले निश्चय मन को छुईब जेतेबेले माँ पेटरे अच्छी बहुत बाधा विघ्नता को सहीकी माँ ताकु जन्म देछि से छुआटी भगवान को आशीर्वाद पाइछि भगवान कर किछि शक्ति ता भीतर अच्छी आउ बहुत किछि करूछि गोटे टाइम रे ता माँ को हेल्प करूछि पेटरे थाई कि मध्य कोठी ना कोठी सेथि पई सिनेमाटी रो ना मां पेटरु मु जगत जीता पेटरु से जगत जीता मां पेटरु से जगत जीता जो कुहा जाए आज का डेट रे जदि किछि भी लोकों को इंस्पायर करे पारिबो कि मोटिवेटेड करे पारिबो ता होच फिल्म रो टाइटल तो अपन को लागो छी टाइटल रे फिल्म ती लोक मन तती मोटिवेटेड करे पारिबो निश्चित भाव रे सबु जिनस जेतेबेले आसे सिनेमा हो सीरियल हो वेब सीरीज हो ता पछरे किछि ना किछि गोटे रीजन रही थाए ना पछरे हो कहानी पछरे हो हय तो लोकों को टिके लागुथिबो एमिति कोन ना हेछि किंतु जेतेबेले सिनेमा टि देखिबे समाने समाने सेहिठि बुझि परिबे जे एथि पई ना हेछि आउ एते सुंदर हेछि सिनेमा से साधारण पिला नुहे ता पाखरे ऐश्वरिक शक्ति अछि ए पिला होछि ए दुनिया रे तोर सबठार बड़ शत्रु वर्ल्ड टेलीविजन प्रीमियर हां कह बाबा तू से खटटा को चोरी खा से अभिमन्यु तो युद्ध क्षेत्र रे शत्रु दमन करथिला हेले ए अभिमन्यु तो पेटरु युद्ध लड़िबो आ युद्ध जितिबो भी डेफिनेटली जो भाई भाव में व्यूअर्स मानक इतने सारा भल पाइबा मिल सारा एंड म्यूजिक वीडियो ट्रेंड रे भी अच्छी टाइटल ट्रैक टी तो सेमती मूवी को भी मिलेगा आम बहुत सारा गुड विशेस डिस्को आपन को जो कैरेक्टर टी मिली से कैरेक्टर विषय कौन कहे हाँ तो संजय नायक सर ए गोटे नेगेटिव कैरेक्टर दे डॉक्टर कैरेक्टर जो कि मिनिस्टर पाखे जॉब कर मिनिस्टर अच्छा मो गौरव भाई आउ तापरे जो मेडिकल रे सब बहुत इलीगल काम गुड़ा सब होचे जो थे कि मु टोटली मु संपुक्त अच्छे थे जोटा कि जिते मुते गुड़ा पाप करुचे आ भारश्रमीय न हरे कि तो जो भगवान कर गोटे गोटे अद्भुत शक्ति से जो माँ पेटर जो छुआटा अच्छे से छुआ हाथ रही मुझे सर्वनाश हो जाऊँ तेणु बहुत गुट गेमिक अच्छे कहानी से लोक मैंने देखने जापर गोटे डिफरेंट टाइप रिनेमा डेफिनेटली कहीं संजय सर जेहतु गेमिक मास्टर हॉलीवुड इंडस्ट्री रो तो डायरेक्शन में मुवी मंच मैंने डेफिनेटली किसी ना कि एक्सपेरिमेंट गेमिक तो गौरव गोटे विलन क्यारेक्टर आप तो डिफरेंट डिफरेंट क्यारेक्टर लोक मामन आहुत सारा अभिनय कर गोटे डिफरेंट डिफरेंट क्यारेक्टर मध्यम लोकों पाखे पहुँच पार्टी तो आपको कौन लगुच ये जो गोटे क्यारेक्टर करोटा कि टोटाली एंटागोनिस्ट क्यारेक्टर अच्छी आम जी देखी पारे तो गोटे डिफरेंट लुक्स रे भी आपण आछन्ते तो से कैरेक्टर आपण केते जस्टिस दे पारुछन्ते बोली आपण को लागो छे आमे केबे कहि परिबानी आमे केते जस्टिस देलु चेष्टा करि छी लोकन को देखा जिवो जणे मिनिस्टर चेष्टा करि छी भिन्न प्रकार टिके करिवा पई अगर जो भाया मूवी फैमिली ड्रामा बेस्ड मूवी आसुतिला एबे होय त लोक माने कि आजिका कमिंग जनरेशन से भला मूवी को पसंद करू नाहांति तो आपण को कौन लगुच एबे जो गतानुगतिक परिस्थिति रे मूवी रिलीज होची आई एम नॉट टॉकिंग अबाउट दैट मूवी ओनली आमे हॉलीवुड इंडस्ट्री रो अनेक सब प्रत्येक फिल्म विषय कथा हवा तो आपण को कौन लगुच किछ डेवलपमेंट हे छी बहुत डेवलपमेंट हे छी गौरव आपण को कौन लगुच जो ट्रेंड एबे चलती जो ट्रेंड कथा हम समय डिस्कस करले से ट्रेंड को आपण करे मूवी माँ पिटरू मु जगत चेता फॉलो करी पारु छी कि हां काई करी परिवने
ସିନେମାଟା ଗୋଟେ ହେଉଛି ସ୍ୱପ୍ନ ନାଇଁ କି ରାଇଟର ଡାଇରେକ୍ଟର ଏମାନେ ଆକୁ ତିଆରି କଲେ ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଲୋକ ଯଦି ଏଣ୍ଟରଟେନ୍ ହେଲେ ୱି ଆର୍ ଥ୍ରୁ ରାଇଟ୍ କାହାକୁ ଭଲ ନ ଲାଗିପାରେ କିନ୍ତୁ ମୁଁ ଜାଣିଛି ଯାହା କାହାଣୀ ଥିଲା ଆମେ ସମସ୍ତେ ଯାହା କାମ କରିଛୁ ଯେତିକି ଏଫର୍ଟ ଦେଇଛୁ ଇନକ୍ଲୁଡ଼ିଂ ଡାଇରେକ୍ଟର ଟେକ୍ନିସିଆନ୍ ଡିଓପି ସମସ୍ତେ ଆଉ ସିନିୟର ଆର୍ଟିଷ୍ଟମାନେ ବି ଅଛନ୍ତି ବହୁତ ଭଲ ଭଲ କଳାକାର ଅଛନ୍ତି ଆଧାରେ କେହି ଆପଣ କାହାକୁ କାହା ସହିତ ବାଛିପାରିବେନି ଯେ ଇଏ ଆସିଲେ କି ସିଏ ଆସିଲେ ତ ସିନେମାଟି ଖୁବ୍ ସୁନ୍ଦର ହେଇଛି ଭଲ ଲାଗିବ ଏଣ୍ଟରଟେନିଂ ଡିସ୍କୋ ଯେମିତିକି ଆମେ କଥା ହଉଥିଲେ ମୁଭି ବିଷୟରେ ମୁଭିରେ ବହୁତ ସାରା ଆର୍ଟିଷ୍ଟ ମାନେ ଅଛନ୍ତି ଯେମିତିକି କୁକି ସ୍ୱାଇଁ ହେଲେ ସ୍ୱାଧୀନ ହେଲେ ଗୌରବ ହେଲେ ତ ଏଇ ଯେଉଁ ଟିମ୍ ୱାର୍କଟା ଅବଭିୟସ୍ଲି ବହୁତ ଡିଫିକଲ୍ଟ ଥାଏ ଗୋଟେ ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ସୁଟ୍ ସାରିବା ଆର୍ଟିଷ୍ଟମାନଙ୍କ ଭିତରେ କେତେ କୋପରେସନ୍ ତମକୁ ଫିଲ୍ ହଉଥିଲା ମାନେ ସବୁ ଆର୍ଟିଷ୍ଟମାନଙ୍କ ଭିତରେ ହଁ ବଢ଼ିଆ କଥାଟା ପଚାରିଲେ ତ ଏ ଭିତରେ ତ ସୁଟିଂଟା ଯେତେବେଳେ ଫ୍ରି ମିଳେ ମୋତେ ଲାଗେ ଆମେ ଘରେ ଯେମିତି ଗୋଟେ ଫ୍ୟାମିଲି ଯେତେବେଳେ ଏକାଠି ବସୁ ସୁଟିଂ ଟାଇମ୍ରେ ଆମର ଗୌରବ ଭାଇ ଓ ଫକୁ ଭାଇ କେଦାର ଭାଇ ତ ବଡ଼ ବଡ଼ ଆର୍ଟିଷ୍ଟ ସମସ୍ତେ ଅଛନ୍ତି ବୁଲୁ ଭାଇ ତ ସମସ୍ତେ ଆମେ ବସିକି ଆମେ ଏକାଠି ବହୁତ ମଜାମସ୍ତି କରୁ ମାନେ ସୁଟିଂରେ ଆମେ ଲାଗେନି ଯେ ଆମେ ସୁଟିଂ କରୁ ଆମେ ଜାଣୁଛୁ ଆମ ନିର୍ଦ୍ଦେଶକ ସାର୍ ଆମେ ଯିଏ ସଞ୍ଜୟ ନାୟକ ସାର୍ ସେ ବହୁତ ବ୍ୟସ୍ତ ଥାନ୍ତି ସର୍ଟ କେମିତି ନେବେ କ'ଣ କରିବେ ଟେକ୍ନିସିଆନ୍ ମାନେ ବି ବହୁତ କଷ୍ଟ କରନ୍ତି ଆଉ ବାକି ଆମ କଳାକାର ଭାଇମାନେ ବହୁତ ମଜାମସ୍ତି କରୁ ବହୁତ କମେଡ଼ି କରନ୍ତି ଆଉ ଗୌରବ ଭାଇ ବି ବହୁତ ଏମିତି ସିରିୟସ୍ କମେଡ଼ି କରନ୍ତି ମୁଁ ଭାବେନି ସେ କ'ଣ କମେଡ଼ି ନେଇ ସିରି ମୁଁ କନଫ୍ୟୁଜନ୍ ହେଇଯାଏ ମାନେ ଲାଗେ ମାନେ ଷ୍ଟାଇଲିଶ ଗୌରବ କମେଡ଼ି ବି କରନ୍ତି ବହୁତ ସିରିୟସ୍ କମେଡ଼ି ବଟ୍ ସିଏ କେବେ ହସନ୍ତିନି ବଟ୍ ତାଙ୍କ କଥା ଗୁଡ଼ା ସାମ୍ନା ବେଳେ ହସି ହସି ଥକିଯିବ ସେ ମୁହଁର ହସ ବାହାରିବନି ଯେମିତିକି ଆମେ ଜାଣିଛେ କୁକି ସ୍ୱାଇଁ ହେଉଛନ୍ତି ଫିଲ୍ମର ଲିଡ୍ ଗୋଟେ ଓମେନ୍ ସେଣ୍ଟ୍ରିକ୍ ମୁଭି ଏଇଟା ଗୋଟେ ନାରୀକୁ ପ୍ରାଧାନ୍ୟ ଦିଆଯାଇଛି ତା ଷ୍ଟ୍ରଗଲ୍ ତାର କେତେ ସଂଘର୍ଷର କାହାଣୀ ତାକୁ ସାମ୍ନାରେ ରଖାଯାଇଛି ତ ଆପଣଙ୍କୁ କ'ଣ ଲାଗୁଛି ଯଦି କୁକି ସ୍ୱାଇଁ ଏଥିରେ ଲିଡ୍ରେ ନଥାନ୍ତେ ତାହେଲେ ବଲିଉଡ୍ ଇଣ୍ଡଷ୍ଟ୍ରିର କେଉଁ ଆର୍ଟିଷ୍ଟକୁ ନେଇଥିଲେ ବେଟର୍ ହେଇଥାନ୍ତା ସେ ଭଲ କରିଛନ୍ତି ଆଜ୍ ଏନ୍ ଆର୍ଟିଷ୍ଟ ଆପଣଙ୍କର ତ କିଛି ଫିଡ଼ବ୍ୟାକ୍ ରହିବ ନା ନାଇଁ ମୋତେ ସେଇ କ୍ୟାରେକ୍ଟର ସେ ବହୁତ ଭଲ ଲାଗିଲେ ମୁଁ ସେଇ ଚରିତ୍ରରେ ବୋଧ ହୁଏ ଆଉ କାହାକୁ ଦେଖିପାରୁନି କିମ୍ବା ମୋର ସେ ଭିଜୁଆଲାଇଜେସନ୍ ନାହିଁ କି ସିଏ ନଥିଲେ ମୁଁ ଆଉ କିଏ ଜଣେ ସେଠି ଥିଲେ ବି ହେଇଥାନ୍ତା ସେ ସାଧାରଣ ପିଲା ନୁହେଁ ତା ପାଖରେ ଐଶ୍ୱରିକ ଶକ୍ତି ଅଛି ଏ ପିଲା ହଉଛି ଏ ଦୁନିଆରେ ତୋର ସବୁଠାରୁ ବଡ଼ ଶତ୍ରୁ ୱାର୍ଲ୍ଡ ଟେଲିଭିଜନ୍ ପ୍ରିମିୟର ହଁ କହ ବାବା ତୁ ସେ ଖଟଟାକୁ ଜୋରେ ଧର ସେ ଅଭିମନ୍ୟୁ ତ ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ଦମନ କରିଥିଲା ହେଲେ ଏ ଅଭିମନ୍ୟୁ ତୋ ପେଟରୁ ଯୁଦ୍ଧ ଲଢ଼ିବ ଆଉ ଯୁଦ୍ଧ ଜିତିବ ବି ଯେମିତିକି ମୁଭିରେ ଆମେ ଦେଖିବାକୁ ପାଉଛେ ଗୋଟେ ଓମେନ୍ ମାନେ ଚାଇଲ୍ଡ ଆବୋର୍ସନ୍ସକୁ ଆମେ ଦେଖିବାକୁ ପାଉଛେ ତ ଏ ମୁଭି ଥ୍ରୁରେ ଏଇଟା ପ୍ରମୋଟ୍ ହେବ କି ଲୋକଙ୍କ ଉପରେ କିଛି ବ୍ୟାଡ୍ ଇମ୍ପାକ୍ଟ ପକାଇବାର କିଛି ଚାନ୍ସ ଅଛି ଇମ୍ପାକ୍ଟ କିଛି ପକାଇବନି ବରଂ ଭଲ ଇମ୍ପାକ୍ଟ ପଡ଼ିବ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବାର କିଛି ପ୍ରଶ୍ନ ଉଠୁନି ଜଣେ ସ୍ତ୍ରୀ ଲୋକ ତା ଛୁଆକୁ ବଞ୍ଚାଇବା ପାଇଁ ସବୁକିଛି କରିଛି ଜଣେ ଲୋକ ଯିଏ ଅନ୍ୟାୟ କରୁଛି ଅତ୍ୟାଚାର କରୁଛି ଆଉ ଯୁଗ ଯୁଗ ଧରି ସମସ୍ତେ ଜାଣିଛନ୍ତି ବା ସାକ୍ଷୀ ସମସ୍ତେ ଯିଏ ଅନ୍ୟାୟ ଅତ୍ୟାଚାର କରିଆସିଛି ତାର ଅନ୍ତ ସୁନିଶ୍ଚିତ ଆପଣ କେଉଁ କ୍ୟାରେକ୍ଟରକୁ ବେଶୀ ଗୁରୁତ୍ୱ ଦିଅନ୍ତି ଆପଣ କେଉଁ କ୍ୟାରେକ୍ଟରଟା ବେଶୀ ଭଲ ଲାଗେ ମାନେ ନେଗେଟିଭ ହଉ କି ପଜିଟିଭ ହଉ କୌଣସି କ୍ୟାରେକ୍ଟର ଆପଣଙ୍କ ଡ୍ରିମ୍ କ୍ୟାରେକ୍ଟର କେଉଁଟା ସେମିତି କିଛି ନାହିଁ ମୋତେ ଯେଉଁ ଚରିତ୍ର ଦିଆଯିବ ସେ ଚରିତ୍ରକୁ ମୁଁ ଯଦି ଭଲ ଭାବରେ କରିପାରିବି ତାକୁ ଜଷ୍ଟିସ୍ ଦେଇପାରିବି ଜଷ୍ଟିଫାଏ କରିପାରିବି ଦେନ୍ ସେଇଟା ମୋର ଡ୍ରିମ୍ କ୍ୟାରେକ୍ଟର ଜନ୍ମ ଆଗରୁ ସାଜିବ ବାରୁଦ ବିଧାତା ରହା
ଆର୍ଟିଷ୍ଟକୁ ଯେମିତିକି ଆମେ ମୁଭି ବିଷୟରେ ତ ବହୁତ କିଛି କଥା ହେଲେଣି, ମୁଁ ଜାଣିବାକୁ ଚାହୁଁଛି ଆଜ୍ ଏନ୍ ଆର୍ଟିଷ୍ଟ ତମର ସବୁଠୁ ଫେଭରେଟ୍ ମାନେ ଫିମେଲ୍ ଆର୍ଟିଷ୍ଟ କିଏ ହଲିଉଡ୍ ଇଣ୍ଡଷ୍ଟ୍ରିରେ? ମାନେ ହଲିଉଡ୍ରେ ଭେରି ମାନେ କନଫ୍ୟୁଜନ୍ କ୍ୱେଶ୍ଚିନ୍ ତ ଫିମେଲ୍ ଆର୍ଟିଷ୍ଟ ଯେଉଁ କହିଲେ ବର୍ତ୍ତମାନ ଯେଉଁମାନେ ବି ସବୁ ଆସୁଛନ୍ତି ଭଲ ଅଭିନୟ କରୁଛନ୍ତି ସେଇଟା ନିର୍ଦ୍ଦେଶକଙ୍କ ଦାୟିତ୍ୱ, ଯେଉଁଟା ଅଳ୍ପ ସମୟ ଭିତରେ କହିଲେ ଯେ ଗୌରବ ଭାଇ ସେଇଟା ସେ କାମ ଡିରେକ୍ଟରଙ୍କର, ତେଣୁ ସିଏ ବେଟର କହିପାରିବେ କିଏ ଭଲ। ପ୍ରଶ୍ନ ଥିଲା ଯେ ନିର୍ଦ୍ଦେଶକଙ୍କ ଆଡେ କାଇଁ ଛାଡୁଛ ନିଜେ କିଛି କୁହ। ମୋର ବଲିଉଡ କହିବେ ନା ହଲିଉଡ ଯୋଉଠି କାମ କରୁଛନ୍ତି ଆପଣ ସେଇଠିକାର କିଏ ଭଲ ଲାଗେ କହିବେ? ମହେଶତ ଆପା, ତନ୍ଦ୍ରା ଆପା ଏମାନଙ୍କ ସହିତ ଅଭିନୟ ସୁଯୋଗ ମିଳିଲେ ମୁଁ ନିଜକୁ ଆହୁରି ଖୁସି ହେଇଛି। ଆପଣଙ୍କୁ କିଛି ଟାସ୍କ ମିଳିଥିଲା କି କ୍ୟାରେକ୍ଟର ପ୍ଲେ କରିବା ପାଇଁ? କାରଣ ସବୁ କ୍ୟାରେକ୍ଟର ପୂର୍ବରୁ ଆର୍ଟିଷ୍ଟ ମାନେ ନିଜକୁ ପ୍ରିପେୟାର କରନ୍ତି ସେ କ୍ୟାରେକ୍ଟର ପାଇଁ ଫିଟ୍ ବସିବା ପାଇଁ। ନାହିଁ ନାହିଁ ନାହିଁ, ତ ଆପଣ କିଛି ହୋମୱର୍କ କରିବାକୁ ପଡିଥିଲା? ନୋ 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 ନୋ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି। ଓକେ, ବହୁତ ଭଲ ପ୍ରଶ୍ନ ପଚାରିଲେ, କହିବାଟା ବି ନିହାତି ଦରକାର। ଏଠି କିଛି ଅଲଗା ଥିଲା, ଯେତେବେଳେ ସୁଟିଂ ସେଟ୍ରେ ଯାଇକି ପହଞ୍ଚିଲି ଫାଇନାଲି ମୁଁ ସାର୍ ଅନୁସାରେ ସ୍କ୍ରିପ୍ଟ ନା ହଁ ଦିଆହେଉଛି, ଆମେ ସମସ୍ତେ ରେଡ଼ି ହେଇଗଲେ, ସାର୍ ଦେଖିଦେଲେ ଲୋକେସନ୍କୁ, ଆମେ ଆସିକି ପହଞ୍ଚିଲେ ସାର୍ ବସିଲେ 15 minutes ମୋତେ ଦିଅ, ସାର୍ ଆମକୁ ଦେଖି ଦେଖି ସ୍କ୍ରିପ୍ଟ ଲେଖିଲେ। ହାଉ ଷ୍ଟ୍ରେଞ୍ଜ, ଆଇ ୱାଜ୍ ଶକ୍ଡ। ମୁଁ କହିଲି ମାନେ ଦେଖିଲେ ଏପଟେ ଦେଖୁଥାନ୍ତି, ସିଆଡ଼ୁ ଅନଉଥାନ୍ତି, ଫେରେ ଦେଖୁଥାନ୍ତି, ଗୋଡ଼ଠୁ ମୁଣ୍ଡ ଯାଏଁ ସ୍କ୍ରିପ୍ଟ ଲେଖୁଥାନ୍ତି। ହଁ ସଞ୍ଜୟ ନାୟକ ସାର୍, 15 minutes ପରେ ମୁଁ ସେତେବେଳେ 10 କଫି ପିଇ ସାରିଲିଣି ହେଲା, ଟେନସନ୍ ମାନେ ଗୌରବ ରେଡ଼ି, ସ୍କ୍ରିପ୍ଟ ରେଡ଼ି, ଆସ ଯିବା। ମୁଁ ସାର୍ ଦିଅନ୍ତୁ, ହଁ କିଛି ନାହିଁ ଆସ, ହଁ ମୁଁ ପଢ଼ୁଛି। ସାର୍ ପଢ଼ିଗଲେ, ମନେ ରହିଲା, ମନେ ରହିଲା, ଠିକ୍ ଅଛି ଆଉ ଥରେ ପଢ଼ିବା। ଆଉ ଥରେ ସେ ପଢ଼ି ଦେଇଗଲେ, ଏଇଆ ହେଇଛି, ସେଇଆ ହେଇଛି, ଏଇଆ ତମେ କହିବ, ଏମିତି ଆସିବ, ସେମିତି ଆସିବ, ଏଇଆ ସିଚୁଏସନ୍ ଅଛି, ଏଇ ମୁଡ଼ରେ ତମେ ଆସିଛ, ଏଇଆ ଆସିଛ, ସେଇଆ ଆସିଛ, ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିକି ସିନ୍ ସିଚୁଏସନ୍କୁ ବୁଝେଇ ଦେଲେ, ଆଉ 4-5 times ଡାଇଲଗ୍ ଗୁଡ଼ା ରିଡ଼ିଂ ହେଇକି ଆମେ ବି ମନେ ରହିଗଲା, ସିନ୍ ହେଇଗଲା, ସରିଗଲା, ଜଣା ବି ପଡ଼ିଲାନି। ସବୁଠୁ ବେଷ୍ଟ ଇନ୍ସିଡେଣ୍ଟ ଆଉ ବେଷ୍ଟ ଥିଙ୍ଗ କହିଲେ ଏଇଟା ଗୋଟେ, ମୁଁ ଏଇଟା ବି ଗୋଟେ ଲର୍ଣ୍ଣିଂ ଲାଇଫ୍ରେ, ଡେଫିନେଟଲି ଅନ୍ ସ୍ପଟ୍ ଏଇଟା ଗୋଟେ ଡିଫରେଣ୍ଟ ଲର୍ଣ୍ଣିଂ। ଚିନ୍ତା କରିପାରିନଥିଲି ଏତେ, ମାନେ ହ୍ୟାଣ୍ଡ ହୋଲ୍ଡିଂ, ସ୍ପୁନ୍ ଫିଡିଂ, ଯାହା କହିପାରିବେ, ଭେରି କାମ୍ ଗୋଇଂ। ସଞ୍ଜୟ ସାର୍ଙ୍କୁ ଆପଣ କ'ଣ ଲର୍ଣ୍ଣ କରିବାକୁ ପାଇଁ? ଏଇଆ ଲର୍ଣ୍ଣ କଲି, ଇଜିଲି କେମିତି କାମ କରିହେବ, ସେଇଟା ଆପଣଙ୍କୁ କିଛି ଆକ୍ଟିଂରେ ହେଲ୍ପ କରିବ ଫ୍ୟୁଚର? ହଁ ନିଶ୍ଚିତ ଭାବରେ, କାହିଁକି ହେଲ୍ପ କରିବନି? ଯେକୌଣସି ଜିନିଷ ଆପଣ ଜୀବନରେ ଅନୁଭବ କରିଛନ୍ତି, ଅନୁଭୂତି ନେଇଛନ୍ତି, ଏକ୍ସପିରିଏନ୍ସ କରିଛନ୍ତି, 100% ଆପଣଙ୍କୁ କେଉଁଠି ନା କେଉଁଠି କାମ ଦେବ। ଆପଣଙ୍କୁ କେଉଁ ସିନ୍ ଗୁଡ଼ା ବେଶୀ ଭଲ ଲାଗେ? ସବୁ ସିନ୍, ସବୁ, ଇଚ୍ ଆଣ୍ଡ ଏଭ୍ରି ସିନ୍। ପର୍ସନାଲି ଫେଭରେଟ୍? ପର୍ସନାଲି, ପର୍ସନାଲି ଇଚ୍ ଆଣ୍ଡ ଏଭ୍ରି ସିନ୍। ଓକେ, କେଉଁ ସିନ୍ ମୁଁ କହିପାରିବିନି କି ମୋତେ ନାଇଁ ନାଇଁ ଏ ସିନ୍ଟା ଭଲ ଲାଗିଲାନି, ଏଟା ଭଲ, ନୋ ୱେ, ଇଚ୍ ଆଣ୍ଡ ଏଭ୍ରି ସିନ୍। ଆଶା କରୁଛି ଯେ ଆମର ପ୍ରିୟ ଦର୍ଶକମାନଙ୍କୁ ବି ସିନେମାଟି ଭଲ ଲାଗିବ, ଆଉ ସବୁଯାକ ସିନ୍ ଭଲ ଲାଗିବ, ରିକ୍ୱେଷ୍ଟ କରୁଛି ଦେଖିବା ପାଇଁ। ନିଶ୍ଚିତ ରୂପରେ ଭଲ ଲାଗିବ ବୋଲି ଆପଣ କହୁଛନ୍ତି, ଅଲରେଡ଼ି ଭଲ ଲାଗିଲାଣି, ଆଉ ଯେଉଁଭଳି ଭାବରେ ଭିୟର୍ସ ମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେଭଳି ଭାବରେ ଭଲ ପାଇବା ଦେବେ, ଯେହେତୁ କାଲି ଫିଲ୍ମଟା ରିଲିଜ୍ ହେଉଛି, ତାଙ୍କୁ ଭଲ ପାଇବା ଏମିତି ହିଁ ଆମ ସାଙ୍ଗରେ। ଡିସ୍କୋ ଲୋକେସନ୍ସ ବିଷୟରେ କ'ଣ କହିବାକୁ ଚାହିଁବ? ଯେହେତୁ ଲୋକେସନ୍ସ ଗୁଡ଼ା ଜଙ୍ଗଲ ଏରିଆ ଆମେ ଦେଖିବାକୁ ବି ପାଉଛୁ, ଘର, ମେଡ଼ିକାଲ, ଏସବୁ ବେସିକାଲି କେଉଁ ଲୋକେସନ୍ସରେ ସୁଟ୍ ହେଇଥିଲା? ଅଭିନୟ ଆମ କରିଅର ଅଛି, ଲୋକେସନ୍ ସେମିତି ନାହିଁ, ଆମେ ଯେଉଁଠି ଆମ ଫ୍ୟାମିଲି ଥାଏ ସେଇଟା
ଏନ୍ଜୟ କରୁ ଆମେ ସମସ୍ତେ ଲୋକେସନ୍ ଏ ସିନେମାରେ ଆମେ ଯେଉଁ ଯେଉଁ ଲୋକେସନ୍କୁ ବି ଯାଇଥିଲୁ ଗୋଟେ ଆଶ୍ରମରେ ହେଇଥିଲା କୋର୍ଟ ରୁମ୍ ସିନ୍ ହେଇଥିଲା ଇଟ୍ସ ଅ ନାଇସ୍ ଲୋକେସନ୍ ହଁ ନା ମେଡ଼ିକାଲ୍ ସିନ୍ ବି ହେଇଥିଲା ମୁଁ ଦେଖିଥିଲି ଡିସ୍କୋ ବୁଲୁ ପଣ୍ଡା ଏମାନଙ୍କର ବହୁତ ବଢ଼ିଆ ଥିଲା ଜଙ୍ଗଲରେ ହେଇଛି ଆଶ୍ରମରେ ହେଇଛି ଆଉ ଫାଇଟ୍ ସିନ୍ ବଗେରା ସବୁ ଜଙ୍ଗଲରେ ହେଇଛି ଆଉ ଗୋଟେ ସେଟ୍ରେ ସବୁ ଲୋକେସନ୍ ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ବି ସାର୍ ନେଇଥିଲେ ଚୁଜ୍ କରିଥିଲେ ଗୌରବ ଯେମିତିକି ମୁଭିରେ ତ ଆମେ ପ୍ରମୋରେ ଆପଣଙ୍କର ଅଭିନୟ ଦେଖୁଛୁ ସାର୍ ସାର୍ ମୋତେ ଲାଷ୍ଟ ଟାଇମ୍ ଦୁଇଟା କିଡ଼ନୀ ଆଉ ଦୁଇଟା ଆଖି ଦରକାର ଅଛି ମୋତେ କାଇଁ ଡୋନର୍ ମିଳୁନାହାନ୍ତି ସାର୍ ମିଳୁନାହାନ୍ତି ମାନେ ସାର୍ ସାର୍ ମୁଁ ବହୁତ ଚେଷ୍ଟା କଲିଣି କିନ୍ତୁ ଡୋନର୍ ମିଳୁନି ଡକ୍ଟର ତୁମେ ଚେଷ୍ଟା କ'ଣ ପାଇଁ କରୁଛ ପଇସା ପାଇଁ ନା ଫ୍ରିରେ ତ କରୁନଥିବ ଡକ୍ଟର ଲୋକ ଦେଲି ପଇସା ବି ଦେଲି ଆଉ କ'ଣ ଦେବି ଶୁଣ ଏମିତି କିଛି ନ ହଉ କି ମୋତେ ତୁମକୁ ହିଁ ୟୁଜ୍ କରିବାକୁ ପଡ଼ିବ ସାର୍ ଦୁଇଟା ଆଖି ଖୁବ୍ ସୁନ୍ଦର ଆଖି ତୁମର ହେଲ୍ଦି ଅଛ କିଡ଼ନୀ ଲିଭର ସବୁ ଭଲ ଥିବ ତୁମର ଡକ୍ଟର ସାର୍ ସାର୍ ଆପଣ ପାଖରେ ଯେଉଁ ଝିଅଟା କାମ କରୁଛି ସେକେଣ୍ଡାରୀ ପ୍ରାୟୋରିଟି ଯାହା ତୁମ ପ୍ରାୟୋରିଟିରେ ତୁମେ କାମ କର ଡକ୍ଟର ଆରେ ମୁଁ ମଜାକ କରୁଥିଲି ମୁଁ ତୁମର କାଢ଼ିବିନି ତୁମେ ବହୁତ ଭଲ ଥିଲା ଆପଣଙ୍କର ଆକ୍ଟିଂ ସୋ ଗୌରବ ଡିସ୍କୋ ଫାଇନାଲି ଆପଣମାନେ ଆପଣଙ୍କର ଏତେ ଭାଲ୍ୟୁବଲ୍ ଟାଇମ୍ ଦେଲେ ମା ପେଟରୁ ମୋ ଜଗତ ଜୋତା ମୁଭି ବିଷୟରେ ଆମେ ବହୁତ କିଛି କଥା ହେଲେ